ମଥୁରା ପଞ୍ଚାୟତ କାର୍ଯ୍ୟାଳୟ ଆଗରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସରପଞ୍ଚଙ୍କୁ ଦାବିପତ୍ର ପ୍ରଦାନ ଆଜି ସୋମବାର ଦିନ ବାରଟା ସମୟରେ ବିଜେପିର ସରସରା ମଣ୍ଡଳ ସଭାପତି ଶମ୍ଭୁ ପ୍ରଧାନଙ୍କ ନେତୃତ୍ୱରେ କର୍ମୀ ଓ ନେତୃବୃନ୍ଦଙ୍କ ହରଭଙ୍ଗା ବ୍ଲକ ମଥୁରା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସ୍ଥାନୀୟ ସରପଞ୍ଚ ପ୍ରଦୀପ କରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ ପ୍ରମୁଖ ଦାବିମାନଙ୍କ ମଧ୍ୟରେ ମନରେଗାରେ ମଣିଷ ବଦଳରେ ମେସିନ୍ ଦ୍ୱାରା କାମ କରି ବ୍ୟାପକ ଚଞ୍ଚକତା ଦଳୀୟ ଭିତ୍ତିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବଣ୍ଟନ ତଥା ବୃଦ୍ଧାବୃଦ୍ଧଙ୍କୁ ଭତ୍ତା ବଦଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଲାଭାନ୍ୱିତ କରିବା ରେସନ କାର୍ଡ଼ ପ୍ରଦାନରେ ଦୁର୍ନୀତି ଆଦି ବିରୁଦ୍ଧରେ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ଚେତାବନୀ ଦେଇଥିଲେ ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ଚାଷୀ ନେତା ସୂର୍ଯ୍ୟ ନାରାୟଣ ମହାପାତ୍ର ପିସି କେସନ୍ ପ୍ରଧାନ ପୂର୍ଣ୍ଣ ଗାଇଗୌରିଆ ସୁଧାଂଶୁ ଡାଙ୍ଗ ଗଣେଶ ନାୟକ ତ୍ରିନାଥ ପାଢ଼ୀ ନିରପୃଷ୍ଟିଙ୍କ ସହିତ ବହୁ ମହିଳା କର୍ମକର୍ତ୍ତା ଯୋଗ ଦେଇଥିଲେ